ମୁଁ ଶ୍ରୀ ରମେଶ ଚନ୍ଦ୍ର ପାତ୍ର, ମୋ ସ୍ୱରଚିତ କବିତା ସମୁଦ୍ର ମନ୍ଥନକୁ ବର୍ତ୍ତମାନ ମୁଁ ଆବୃତ୍ତି କରିବାକୁ ଯାଉଛି। ମୋର ଅନ୍ତର ଅସୀମ ସାଗର କୂଳେ ସବୁ ଜଞ୍ଜାଳକୁ ଅଞ୍ଜଳି କରି ଅର୍ପିଦେଲି ସେହି ଜଳେ। ତୁଙ୍ଗ ତରଙ୍ଗେ ଲୀନ ହୋଇଗଲା ଦୁଃଖ ଯନ୍ତ୍ରଣା ପରାସ, ତରଙ୍ଗମାଳାର ଗୁରୁ ଗର୍ଜନେ କ୍ଷୀଣ ହେଲା ଅବଶୋଷ। ମୁଁ କଲି ମନ୍ଦର ଗିରି ଆଶାକୁ ବାସୁକି ରଜୁ, ଅନ୍ତର ସାଗରେ ମନ୍ଥନେ ଆଜି ଲଗାଇଛି ମୁଇଁ ବାଜି। ଯୁଗ ଯୁଗ ବ୍ୟାପୀ ଜମାଟ ଯନ୍ତ୍ରଣା ଅଚିରେ ଦେବି ମୁଁ ଭାଜି। ଚାହୁଁ ନାହିଁ ମୁହିଁ ଐରାବତ ହସ୍ତି ଉଚ୍ଚୈଃଶ୍ରବା ଅଶ୍ୱ ପ୍ରାପ୍ତି, ଚାହୁଁଛି କେବଳ ମୋତେ ମିଳୁ ଖାଲି ଜୀବନ ଯଜ୍ଞର ତୃପ୍ତି। ବିଜେ ନ କରନ୍ତୁ ଲକ୍ଷ୍ମୀ ଠାକୁରାଣୀ, ନ ମିଳୁ କୌସ୍ତୁଭ ମଣି, ମିଳୁ ମୋତେ ଖାଲି ବିଶୁଦ୍ଧ ଶାନ୍ତି, ଏତିକି ମୋର ମାଗୁଣି। ମୋର ଅନ୍ତର ସାଗର ମନ୍ଥନେ ବାହାରିବ ଯଦି ବିଷ, ନୀଳକଣ୍ଠ ସାଜି ସକଳ ବିଷକୁ ନିଜେ କରିଦେବି ଶେଷ। ଚାହୁଁ ନାହିଁ ମୁହିଁ ନିର୍ଗତ ହେଉ ଅମୃତ ଅବା ସୁରା, ଚାହେଁ ଖାଲି ମୁହିଁ ନିର୍ମଳ ଶାନ୍ତି ପାନେ ତୃପ୍ତି ହେଉ ଧରା।